ଚା କପ୍। ଗାଁ ମୁଣ୍ଡର ଝୁମ୍ପୁଡ଼ି ହୋଟେଲରେ ଖପର ତଳେ ସହଜରେ ନ ଦିଶିବା ଭଳି ଜାଗାରେ ସଦାବେଳେ ଝୁଲୁଥାଏ ମଳିଚିଆ ଚା କପ୍ଟିଏ। କାହିଁକି ଝୁଲି ରହିଥାଏ ସେ ଚା କପ୍ଟି, ତଳେ ରଖାଯାଇଥିବା ଅନ୍ୟ ଚା କପ୍ମାନଙ୍କ ଠାରୁ ପୂରାପୂରି ଅଲଗା ହେଇ, ଖପର ତଳ ସେ ଅଳନ୍ଧୁମଖା କୋଣରେ, ଯାହା ପାଖକୁ ବେଳ ଅବେଳରେ ଲମ୍ବି ଆସେ ସମ୍ଭ୍ରମତାରେ କୁଣ୍ଠାରେ ସାଙ୍କୁଡ଼ି ଯାଉଥିବା ଗୋଟେ ଗୋଟେ ଶିରାଳ ହାତ? ଟିକେ ଦୂରେଇ ଠିଆ ହେଇ ଚା ପିଇସାରି କପ୍ଟିକୁ ଧୋଇଧାଇ ପୁଣି ଝୁଲେଇ ଦେଇ ଯାଏ ସେ ଜାଗାରେ। ହେଲେ ଚା କପ୍ଟି ସେ ଜାଗାକୁ ଗଲା କିଭଳି? ଏ ପ୍ରଶ୍ନର ଫଣା ଥରକୁ ଥର ଏଠି ସେଠି ଓଗାଳୁଥାଏ ମୋର ବାଟ। ମୁଁ ଭାବେ, ମୁଁ କଣ ସତରେ ଏତେ ନିରୀହ, ଯିଏ ଜାଣେ ନାହିଁ ଚା କପ୍ଟି ସେଠାରେ ଝୁଲୁଥିବା ପଛର ରହସ୍ୟ? ନା ମୋର ନିରୀହପଣଟି କେଉଁ କୁମାରୀ କନ୍ୟାର ଅନର୍ପିତ ସତୀତ୍ୱ ପରି ଏତେ ଦୁର୍ମୂଲ୍ୟ ଆଉ ପବିତ୍ର, ଯାହାକୁ ମୁଁ ଢାଙ୍କି ରଖିଥାଏ ଖୁବ୍ ଯତ୍ନରେ? ମୁଁ ପଚାରେ ନିଜକୁ, ମୋ କବିତାର ହାତ କଣ ଲମ୍ବି ଯାଇ ଓହ୍ଲାଇ ଆଣି ପାରିବ ଖପର ତଳୁ ସେ ଚା କପ୍ଟିକୁ, ଆଉ ମିଶେଇ ଦେଇ ପାରିବ ଅନ୍ୟ ଚା କପ୍ ମାନଙ୍କ ସହ? ଖୁବ୍ ଘାତକ ଏଇ ଗୋଟିଏ ମାତ୍ର ପ୍ରଶ୍ନର, ନିରୀହ ପ୍ରଶ୍ନର ଚୋଟରେ ଧରାଶାୟୀ ମୋର ସମଗ୍ର କବିତାର ସ୍ଥାପତ୍ୟ। ଆଉ ମୁଁ ସାଉଁଟି ନିଏ ତରବରରେ ଦଂଶନରେ ନୀଳ ପଡ଼ି ଆସୁଥିବା ମୋର ଅଷାଢ଼ ବିକଳାଙ୍ଗ ଶବ୍ଦମାନଙ୍କୁ। ସେତେବେଳେ ଖାଲି ଦେଖିବାର କଥା ମୋ କବିତାର ଥମ୍ ଥମ୍ ମୁହଁକୁ, ଯାହା ଦିଶୁଥାଏ କେତେ ଯେ ଅସହାୟ ଆଉ କାତର ଏଇ ସାମାନ୍ୟ ମଳିଚିଆ ଚା କପ୍ଟି ସାମ୍ନାରେ।